ଭାଇ ମାରତେ ଚାରିଆଡ଼େ ଖବର ପଠେଇଛି, ଥାନାରେ ବି ଏତଲା ଦେଇଛି, ତାର କିଛି ସନ୍ଧାନ ମିଳିଲାନି। ମୋ ଅପା ହୁଏ ଘରୁ କେବେ ଆସିବନି। ଗୋଟେ ଯୁବତୀ ନଦୀରେ ଆତ୍ମହତ୍ୟା କରିଛି ବୋଲି ଆଜିର ଖବର କାଗଜରେ ତାର ଫଟୋ ସହିତ ହେଲେ ଭାଇ ତା ମୁହଁଟା ଏତେ ବିକୃତ ହେଇଯାଇଛି ଯେ ସେ ସବୁକୁ ପୁଲିସ ବି ଚିହ୍ନଟ କରିପାରୁନି। ମୋ ମନ କହୁଛି ଭାଇ, ମୋ ମନ କହୁଛି ସେ ଆମ ବର୍ଷା ନଦୀରେ ଆତ୍ମହତ୍ୟା କରିଛି।
ତମ ଘର ଭାଉଜ ନମସ୍କାର ମାନେ ମୋ ବିଷୟ ତ ଭାଇ ମୁଁ ନିଶ୍ଚୟ କହିବି ମୁଁ ହେଲି ତମ ଗେଲା ଦିଅର ରାଜୁ ଓ ତମେ ତାହେଲେ ରାଜୁ ମଜା କରେ ଓହୋ ରାଜୁ ମୁଁ ଦେଖୁଛି ଟିଭିରେ ତ ଖାଇ ଖାଇ ଦେଖୁନି ନୂଆ କଥା ନୂଆ କି ଭାତ ଦେଇଛି ଆସେ ତମେ ଆଉ କଣ ଦେଲୁ ଏ ମାରତି ଆରେ ଜିନା ଖାଇନି ଆରେ ସାନ ବୋଉ ଘର ଭିତରକୁ ନେଇ ଯାଅ ମୁଁ ତ କଥା ଶୁଣିଥିଲି ସେ କଥା କଣ ସତ ମୁଁ ବୁଝାନି ବର୍ଷା ପରେ ଘର ଛାଡ଼ି ଚାଲି ଯାଇଛି ହଁ ହଁ ରେ ମୋହନ କଥାଟା ସତ ହେଲେ ମୁଁ ତମକୁ ପରେ କହିବି ତମ ପାଇଁ ତମର ଗୋଟେ ଲାଜ ଲାଗୁନି ତମ ଭଳି ଛୋଟ କଣର ଲାଜ କର୍ମ କଣ ଥିଲେ ତ ମୋ ପାଇଁ ଲାଜ ଲାଗିବ କଥାବାର୍ତ୍ତା କର ଏଇଟା ତମ ବାପା ଘର ନୁହେଁ ଏଇଟା ହଉଛି ଆମ ଘର ସେଇ ଘର ତମେ ଯାହାକୁ ଅପମାନ କରୁଛ ସେ ହଉଛନ୍ତି ଏ ଘର ଠାକୁର ଯାହା ମୁଖରେ ମଣିଷ କରିଛନ୍ତି ଯାହାର ସ୍ନେହ ମମତା ପଣତ ତଳେ ଆମେ ହସିଛୁ ଖେଳିଛୁ ମଣିଷ ହୋଇଛୁ Keber bare. Sekarang gue doang nambah apa? ତମ ମୁଣ୍ଡ ଠିକ ଅଛି ତ ଭାଉଜ କାହାକୁ କଣ ଦଉଛ ଗୋଟେ ବାହାରେ ରେକର୍ଡ ଡ୍ୟାନ୍ସ କରୁଥିବା ସହରୀ ଝିଅ ଝିଅ ପୁଣି ପରିବର୍ତ୍ତନ ପୂର୍ବ ଅବସ୍ଥାର